ମୋ ସୁନା ବୋହୂ କାହାଣୀଟି ମୋର ପ୍ରଥମ ଲେଖ। ଏହା ଆପଣ ମାନଙ୍କ ମନକୁ ଏତେ ମାତ୍ରାରେ ଛୁଇଁ ପାରିଛି ଜାଣି ଭାରି ଖୁସି ଲାଗୁଛି। ଆପଣ ମାନଙ୍କ ପ୍ରୋତ୍ସାହନ ମୋର ପ୍ରେରଣା। ମୋ ସୁନା ବୋହୂର ଅପୂର୍ବ ସଫଳତା ପରେ ଆପଣ ମାନଙ୍କ ଅନୁରୋଧରେ ମୁଁ ଏହାର ପରବର୍ତ୍ତୀ ଅଧ୍ୟାୟ ଲେଖିବାକୁ ଯାଉଛି। ମୋର ଆଶା ଓ ବିଶ୍ୱାସ ଯେ ଏ କାହାଣୀଟି ମଧ୍ୟ ଆପଣ ମାନଙ୍କର ପ୍ରିୟ ହେବ। ନାରୀକୁ ଅନେକ ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼, ଯେପରିକି ମା, ମାଉସୀ, ଝିଅ, ଭଉଣୀ, ପତ୍ନୀ, ବୋହୂ। ପ୍ରତ୍ୟେକଟି ଭୂମିକା ତା ପାଇଁ ଗୁରୁତ୍ୱପୂର୍ଣ୍ଣ। ତ୍ୟାଗ, ସମର୍ପଣ, ଧୈର୍ଯ୍ୟର ସାମ୍ନା କରି ପ୍ରତ୍ୟେକ ଭୂମିକାର ଦାୟିତ୍ୱକୁ ସେ ଯଦି ସଠିକ ଭାବେ ତୁଲେଇ ପାରେ, ତେବେ ସେ ହୁଏ ଆଦର୍ଶ ନାରୀ। ଶ୍ରୀୟାକୁ ତ ଆପଣମାନେ ଜାଣିଥିବେ। ସେ କିପରି ତା ଅନ୍ଧ ସ୍ୱାମୀର ପାଦେ ପାଦେ ସାହାରା ହେଇ ଠିଆ ହେଇଥିଲା ଏବଂ ନିଜ ଶାନ୍ତ ସରଳ ସ୍ୱଭାବ ଓ ଦୃଢ଼ ମନୋବଳ ଦ୍ୱାରା ତା ସ୍ୱାମୀର ଅନ୍ଧାର ଦୁନିଆକୁ ଆଲୋକିତ କରି ନିଜର ପତ୍ନୀ ଧର୍ମକୁ ସୁଚାରୁ ରୂପେ ସମ୍ପାଦନ କରିପାରିଥିଲା। ସେତିକି ନୁହେଁ, ତାକୁ ଘୃଣା କରୁଥିବା ଶାଶୁ, ନଣନ୍ଦ, ଯା, ଦିଅରଙ୍କୁ ମଧ୍ୟ ସେ ସମ୍ମାନ ଦେଉଥିଲା। ସେମାନେ ଶ୍ରୀୟା ଓ ତା ସ୍ୱାମୀ ସ୍ୱୟଂକୁ ଘରୁ ବାହାର କରି ଦେଇଥିଲେ ମଧ୍ୟ ଶ୍ରୀୟା ସେମାନଙ୍କ ପ୍ରତି ମନରେ କୌଣସି ଦ୍ୱେଷ ନ ରଖି ତାଙ୍କ ଦୁର୍ଦ୍ଦିନରେ ତାଙ୍କ ପାଖରେ ଠିଆ ହୋଇଥିଲା। ସେମାନଙ୍କ ଭାଙ୍ଗି ଯାଉଥିବା ସମ୍ପର୍କକୁ ପୁଣି ଥରେ ଯୋଡ଼ି ନିଜ ପୂରା ପରିବାରକୁ ଏକାଠି କରିପାରିଥିଲା। ଏସବୁ ସେ ନିଜର ସୁଶିକ୍ଷା, ସୁଗୁଣ, ନିଷ୍ଠ ଓ ମାର୍ଜିତ ବ୍ୟବହାର ପାଇଁ ସମ୍ଭବ ହୋଇପାରିଥିଲା। ଏବେ ଦେଖିବା ଶ୍ରୀୟା ତା ଶାଶୁ, ଯା, ଦିଅରଙ୍କୁ ନେଇ କିପରି ଚଳୁଛି। କହିବାକୁ ଗଲେ ଶ୍ରୀୟାକୁ ଏବେ ଏକ ଯୌଥ ପରିବାରରେ ଚଳିବାକୁ ହେବ। ସ୍ୱାମୀ ସହିତ ଏକା ତ କେହି ବି ଚଳିପାରିବ, କିନ୍ତୁ ଯୌଥ ପରିବାରରେ ଚଳିବାକୁ ହେଲେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ସେଠି ସମସ୍ତଙ୍କ ମନକୁ ଚିହ୍ନି ସମସ୍ତଙ୍କ ସୁବିଧା ଅସୁବିଧାକୁ ଚାହିଁ ଚଳିବାକୁ ପଡ଼ିବ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଘରର ଅନ୍ୟ ସଦସ୍ୟମାନଙ୍କ ମତାମତ ଗ୍ରହଣ କରିବାକୁ ପଡ଼ିବ। ଅବଶ୍ୟ ଶ୍ରୀୟା ପାଇଁ ଏସବୁ କିଛି ନୂଆ ନୁହେଁ, କାରଣ ପ୍ରଥମରୁ ହିଁ ସେ ଏମାନଙ୍କ କଠୋରତାକୁ ସାମ୍ନା କରିସାରିଛି। ଏବେ ଆଗକୁ ଶ୍ରୀୟା କେତେଦୂର ନିଜକୁ ସୁନା ବୋହୂ ରୂପେ ପ୍ରତିପାଦନ କରିପାରୁଛି, ତାହା ଆପଣମାନେ ହିଁ କହିବେ। ଯୋଉଠି ଶେଷ ହେଇଥିଲା, ଏବେ ସେଇଠୁ ଆରମ୍ଭ କରିବା ଶ୍ରୀୟାର କାହାଣୀ। ସ୍ୱୟଂ ଗୀତ ଗାଉ ଗାଉ ଶ୍ରୀୟାକୁ ନିଜ ବାହୁରେ ଭରି ନେଇଥିଲା। ଶ୍ରୀୟା ମଧ୍ୟ କିଛି ମୁହୂର୍ତ୍ତ ପାଇଁ ସବୁ କିଛି ଭୁଲି ସ୍ୱୟଂର ଛାତିରେ ଲୁଟି ପଡ଼ିଥିଲା। ସ୍ୱୟଂ ଧୀରେ ଡାକିଲା, ଶ୍ରୀୟା। ଶ୍ରୀୟା ହୁଁ କହି ଧୀରେ ମୁହଁ ଉଠେଇ ସ୍ୱୟଂକୁ ଚାହିଁଲା। ସ୍ୱୟଂ ଶ୍ରୀୟାର ମୁହଁକୁ ଏକ ପ୍ରେମପୂର୍ଣ୍ଣ ଚାହାଣୀରେ ଦେଖୁ ଦେଖୁ କହିଲା, ଦେଖୁଅଛି ଯାହା ସତ୍ୟ ନା ସପନ ସହସା ଯିବ କି ଭାଙ୍ଗ। ସୁଖ ସୁକ୍ତି ଆଉ ଦେଖି ନ ପାରିବି ଦେବ ଦୁର୍ଲଭ ଶୁଭାଙ୍ଗ। ଦୃଷ୍ଟି ସିଂହାସନ ତେଜିଯିବ ଯେବେ ହେ ମୋ ହୃଦ ରାଜାରାଣୀ। ଦୁଷ୍ଟ ସ୍ମୃତି ପ୍ରାଣ ପ୍ରଜାକୁ ସହ ବିପ୍ଳବେ ପ୍ଲାବିବ ଆଣ। ସ୍ୱୟଂର କବିତା ଶୁଣି ଶ୍ରୀୟା କହିଲା, ବାହ, ବହୁତ ସୁନ୍ଦର କବିତା। ତମେ କବି ନା ଗାୟକ? ସ୍ୱୟଂ, ହୁଁ। ମୁଁ କବି ନୁହେଁ କି ଗାୟକ ବି ନୁହେଁ, କିନ୍ତୁ ଯେବେଠୁ ତମେ ମୋ ଜୀବନରେ ଆସିଛ, ସେବେଠୁ ସଙ୍ଗୀତ ଓ କବିତା ମୋ ମନ ଭିତରକୁ ଆପେ ଆପେ ଆସିଯାଉଛି। ଏକଥା ଶୁଣି ଶ୍ରୀୟା ହସିଦେଲା। ସ୍ୱୟଂ ପୁଣି କହିଲା, ସତରେ ଶ୍ରୀୟା, ପୁଣି ଥରେ ଯେ ତୁମକୁ ଦେଖିବି, ଏ ବିଶ୍ୱାସ ମୋର ନଥିଲା। ପ୍ରତି ମୁହୂର୍ତ୍ତରେ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ, କିଛି ସମୟ ପାଇଁ ମୋ ଆଖିର ଜ୍ୟୋତି ଫେରେଇ ଦିଅନ୍ତନି। ମୁଁ ମୋ ଶ୍ରୀୟାକୁ ଟିକେ ମନ ଭରି ଦେଖି ନିଅନ୍ତି। କିନ୍ତୁ ଯାହା ହେଉ, ଶେଷରେ ଭଗବାନଙ୍କ ଦୟା ଆଉ ତୁମର ପ୍ରୟାସରେ ମୁଁ ମୋ ଆଖି ଫେରି ପାଇଲି। ଏକଥା ଶୁଣି ଶ୍ରୀୟା ଅଭିମାନରେ କହିଲା, ତମେ ଯଦି ଏମିତି କଥା କହିବ, ତାହେଲେ ମୋର ଶୁଣିବାର ନାହିଁ। ଛାଡ଼ ମତେ, ମୁଁ ଯାଉଛି। ଏତିକି କହି ଶ୍ରୀୟା ସ୍ୱୟଂର ବାହୁ ବନ୍ଧନରୁ ନିଜକୁ ମୁକ୍ତ କରି ଚାଲି ଯାଉଥିଲା। ହେଲେ ସ୍ୱୟଂ ତା ହାତ ଧରି ନେଇ କହିଲା, ଆରେ ତମେ ପରା ମୋ ମୁହଁରୁ ପ୍ରଶଂସା ଶୁଣିବାକୁ ଚାହୁଁଥିଲ। ଶ୍ରୀୟା ଅଭିମାନରେ କହିଲା, କଣ ଏଇ ପ୍ରଶଂସା ମୋର ଶୁଣିବାର ନାହିଁ?
स्वयं श्रियार अभिमान भरा मुहटीकु थरे चाही तार मुहकु दुई हातरे तोली धरी कहिला, मो प्रियार ए अभिमानी मुह देखिबाकू मु केते जे बिकल होउथिली। स्वयं कथारे श्रिया लाजेई जाई स्वयंर छातीरे मुह लुचेई देल। स्वयं श्रियार लाजमिसा चेहरा कु चाही मने मने कुरुली उठुथा। श्रिया स्वयं को चाही कहिला, एई आजिर ए साजसज्जा रूमकू देखी आम प्रथम रातिर कथा मने पड़ी जाउछि। एइठी मु तुम हाथ धरी आम गोटे सुंदर दुनियारे पाद रखिथिल। केते हसु खुशीर मुहूर्त आमे एइठी कटेइचे नुहे। स्वयं चारि आडकू चाही कहिला, हाँ टेबुल पाखकू जाई ताकू स्पर्श करी एई टेबुल रे पाठ पढ़िबा ऑफिस काम करिबा सबू मने पड़ुछ। श्रिया जो अवस्थारे आमकू ए घर छाड़िबाकू पड़िथिला, आमे जे पुणी थरे ए घरकू फेरिबा एकथा मु केबे भाबी नथिल। घर छाड़िबा पूर्व रातिटा सारा बहुत कांदीथिली, दुखरे भी आउ भयरे भी। एतिकी कही कहू कहू श्रिया कांदी पकाइथिल। स्वयं श्रियार आखिरु लुह पोछि कहिला, ना श्रिया जेतिकी कांदीच जेतिकी सहिच यथेष्ट आउ नुहे। तम आखिरु लुह टोपाए झरिले मो देहरु लहु झरिला परि लाग। तेणु तमे केबे भी कांदीबन। श्रिया स्वयं कु चाही टिके हसीदेल। स्वयं पुणी रोमांटिको मूड कु फेरियासी कहिला, आछा एई रूमकू देखी तुमर आउ किछि मने पड़ुनी। श्रिया आश्चर्य हेई कहिला, कौन? स्वयं आम प्रथम मिलन। श्रिया लाजेई जाई धेत कही टिके दूरकू चली जाउथिल। स्वयं श्रिया कु दुई हातरे उठेई नेल। श्रिया लाजेई जाई कहिला, आरे ये कौन करुच? स्वयं श्रिया कु खट उपरे सुआई देई ता पाखरे अधा सोई ता मुहकू चाही रहिथिल। ताकू देखी श्रिया पचारिला, एई कौन एमिति चाहिच?